विश्व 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 उठ विश्व हाँ पूरा हैदराबाद एक दिन सुनो हैदराबाद टाइम केते हेलानी 9 टा मु लेट हेलानी आप भाई तू इतने सकाल कोड़े बाहर लो अरे हैदराबाद जाऊ ଟିକେ କାମ ଅଛି ତ ଜଲ୍ଦି खाई लो नहीं ନା ନା ମୁଁ ଖାଇନି ଆଜି ଟାଇମ୍ ହବନି ପରେ ଆସିଲେ ଖାଇବି ठीक है ନା ଆଜି ପାଗୁଡା ବାଗେଇ କରିବା। ସେତିକି ପାଣି ପାଣି ଡବଲ ବ୍ୟାଗ ମୋର ଟିକେ କଡା ମାଲା ପାଣି ବି ଅଳ୍ପ ମିଶେଇ କଡ଼ା ମାଲ ଶୁଣା ପାଡ଼ା ମାଲ ବୋପାକୁ ଟିକେ ଖାଜିକି ଦିଏ ଆଉ ବାସ୍ ଓହୋ ଅଳ୍ପ ଟିକେ ହବ ହାଣ୍ଡି ନିଅ ମୁଁ ବୁଢ଼ା ଲୋକ ନିଶା ଦବ କାଙ୍ଗାଳିଆ ଚିଜ କରୁନୁ ହାତ ଚାଟି ଦା ହାତ ହାତ କାଇଁ ଚାଟି ତ ଚାଖ ଚାଟି ଦବ ନା ହାତ ଚାଟି ଦବ ପଇସା ନେଇ ହାତ ଲଗେଇଲେ ଭଲ କଲୁ ଜାଣିବୁନି ବୁଢା ଲୋକଟା ହେଇକି ରାସ୍ତା ମଝିରେ ବସିକି ମଦ ପିଛ ତମକୁ ଲାଜ ଲାଗୁନି ଆମ ସମାଜରେ ସବୁବେଳେ ଅଶାନ୍ତି ପଡୁଛି ଶିଷ୍ଟାଚାର ଶିଖେ ନାହାନ୍ତି ଘରେ ଯିଏ ବି ବାହା ହେଇକି ଯିବ ତା ଜୀବନ ବର୍ବାଦ ହେଇଯିବ नन्ना नमस्कार हाँ बापा किए बापा चिन्ह पारिनी मु भल राधाकृष्णपुर आसती मो ना विकास राधाकृष्णपुर विकास बाबा कौन पे आसला बापा नन्ना मो झील गोटे प्रस्ताव खोजिता ओ झील पे प्रस्ताव हाँ है बाबा आस आस बस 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 यहीटा गोटे कथा मुझे तुम चिंता कर हाँ ढाल ना ता जीवन 1000-1500 बाहर कला तुम क्या व्यस्त हो जहाँ कर बुझल आज्ञा नन्ना पुओ कौन पाठशाठ पढ़ी हाँ बहुत पाठ पढ़ी आजकल पिला तो देखुच रास्ता मद फद बिकी गड़ुन कितु सी सेमती ना मुझे जानी पिला भारी शांत सरल पिला हाँ मद किए सी किए गुटुका ना बीड़ी ना सिगरेट कि ना पूरा संस्कारी पिला आप खाली गोटे थर खाली मो कथा भरोसा और विश्वास सहित से बाहाटा करूँ जहाँ करी मुझे भारी बढ़िया भारी बढ़िया नन्ना ताकर कौन धन संपत्ति अच्छी ना नहीं आ परिवार भल तो ओफ विकास बाबू कि संपत्ति कथा आप कहते अकात कात संपत्ति गोटे बोली पुओ आई मूर्धरपुर से सब गोटे खंडिया राजा अकात कात संपत्ति तुम झील जी से बाहब विकास बाबू तुम झील राणी भाया रही गोटे बोली पुओ आ खाइबा किए अच्छी बिल बाड़ी विकास बाबू बाटी बाटी संपत्ति पड़ी लोक चाषबास को तार गाँ ठार अधे लोक तारी चाषबास कर चलुंट तुम खाली गोटे थर विश्वास कर बाहा कर बाकी जहाँ बुझी तुम झीर भाग्य राज जोटक ना से पिला कौटी तुम झील कौटी हाँ पाई भारी खुशी रहे तुम व्यस्त जहाँ कर हो नन्ना मुझे आसुची हाँ आपको लगे मो झील हाँ जहाँ कर तो मुँह कर हाँ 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 जा बाबा दह देखी जी हाँ जा शला नंबरटा कुआड़े गला रे हाँ शंकर को आगे जनेदवा हाँ है बाबा शंकर
ଆଉ ତୁ କହୁଥିଲୁ ନା ତୋ ପୁଅ ପାଇଁ ଗୋଟେ ଭଲ ପ୍ରସ୍ତାବ ଦରକାର ବୋଲି ବାବାରେ ଗୋଟେ ନଙ୍ଗା ପ୍ରସ୍ତାବ ଆଣିଛି। ହଁ ମୁଁ କାଲି ସକାଳେ ଯାଇ ଘଟି ପହଞ୍ଚି କଥା ହେବା ଆଉ। ହଁ ପୁଅକୁ ରେଡ଼ି କରି ରଖିଥିବୁ। ହଉ ହେଲା ମୁଁ ଯାଉଛି ଘଟି କଥା ହେଇକି ଯିବା ଆଉ। ଠିକ୍ ଅଛି ରହିଲି। ଝାଡ଼ା ବସିଲା ସମୟରେ ପଛପଟେ ଚାଲିଗଲା ପ୍ରାଣ ତା ଗାଣ୍ଡି ବୋଧେ ସାପ କାମୁଡ଼ିଥିଲା ଆଉ। ଝିଅ ଦେଖିବାକୁ ଯାଇ ମାଆକୁ ନେଇ ଫେରାର ହେଲେ ଜଇଁ ପୁଅ। ମାଆକୁ ନେଇ ଜଇଁ ପୁଅ ଫେରାର। ଶଳା ଝିଅଠୁ ମା ବୋଧେ ବେଶୀ ସୁନ୍ଦର ହେଇଥିବ। ମଦୁଆ ପୁଅକୁ ଗୁଳି କରି ମାରିଦେଲେ ବାପା। ସେ ଶଳା ଚାଉଳ ସୁଧି ମାରିଦବା କଥା। ଶୁଖିଲାଟେ ବାପା ଗୋଟେ ଗୁଳି ଲସ୍ କଲେ। ଏଭଳିଆ ମଧୁଆ ପୁଅ ଜନ୍ମ କରିଥିଲେ ଦିନେ ଦିନ ଦେଖିବାକୁ ପଡେ। ଚାଲୁଣୁ ଛୁଞ୍ଚି ତ ଘଣ୍ଟା ଗୋଟେ ତମେ ବାପା ମତେ ପିଉନା ତମେ ପିଉନା। କାଳିଆ ରେ ଆରେ ଏ କାଳିଆ ଆଜି ତ ମୁଣ୍ଡକୁ ହାତ ପାଇଗଲା ନା ହାତ ପାଇଗଲା। ଆରେ ତୋ ବୟସର ଭବାନୀ ପୁଅ ଶିବାନୀ ଯେତେବେଳେ ଫରେନ୍ ଆସିଥିଲା 4 ଦିନ ଯାଏ କାନ୍ଧରେ ଟଟକେସ୍ ପଇ କନ ହେଇ ଦାଣ୍ଡରେ ବୁଲୁଥିଲା ସ୍ନୋ ପାଉଡର ନଗେଇକିରି। ଆଉ ତୁ ଶଳାଟି 2 ଦିନ ବାଇଛୁ ଫରେନ୍ ଯେ ନଙ୍ଗଳା ମଙ୍ଗଳା ଦାଣ୍ଡରେ ଡେଉଛୁ। ଓହୋ ବାପା ସେ ବା ଫରେନ୍ ଆଇଥିଲା ମୁଁ ସୁରଟରୁ ଆଇଥିଲି। ଆରେ ତୁ ଶଳାଟି ସୁରଟରେ ଯଦି କିଏ କହିବ ତତେ ଶଳାଟି ଯିଏ ଦେଖିବ ଭାବିବ ଜାପାନରେ କଳେଇ ବହୁତଲୁ। ହଉ ହେଲା ତୁ ସୁରଟରେ ଯାହା ସୂତା କାଟିଛୁ ଫିତା କାଟିଛୁ ଏବେ ନନାଙ୍କୁ ଡାକିଛି। ତୁ ସୁରଟରୁ କଣ ଭଲ ନୂଆ ଡ୍ରେସ୍ ଆଣିଛୁ ଯାହା ପିନ୍ଧିକି ପଳିଆ ତୋ ପାଇଁ ଝିଅ ଦେଖିବାକୁ ଯିବା। ବାହାଘର ହଁ ବାହାଘର ଶୁଣା ସେ ଶଙ୍କର ଘର କୋଉଟା? ଏଇଟା ତ ସୁରେଶ ନାଁର ଘର କିନ୍ତୁ ଶୁଣା ଏଇଟା ତ ରକ୍ଷା ନାଁର ଘର। ଶଙ୍କର ନାଁର ଘର ବୋଧେ ଶୁଣା ଏଇଟା। ଶୁଣା ବୁଢ଼ା ସିନା ମରିଗଲା ଏ ଶୁଣା ବୋପା ପିଲା ଦୁଇଟା ଶୁଣା ଘର ଖଣ୍ଡିକେ ଭଲ କରିପାରିଲେ। ଶୁଣା 25 ବର୍ଷ ତଳେ ଘର ଯେମିତି ଥିଲା ଏବେ ବି ସେମିତି ଅଛି। ଶୁଣା ବୋପା ପୁଅ ଦୁଇଟାଙ୍କ ବଡ଼ ହିଷ୍ଟ୍ରିଆ। ଶୁଣା ହିଷ୍ଟ୍ରିଆ ଯେମିତି ଶୁଣା ମଦ ପିକି ଶ୍ୱଶୁର ପିଲେ ଦିନ ଦିପରେ ଗଡ଼ୁଛନ୍ତି। ମୋତେ ବାହାଘରରେ ଡାକିଛନ୍ତି। ଶଙ୍କର ନା ଏ ଶଙ୍କର ନା ବାପା ଶଙ୍କରା କାଳିରେ ନନା ଓହୋ କି ଭକ୍ତି ଦେଖି ମିଚର ଖାଇକି ଖାଲି ପାଡୁଛି ବୋଧେ। ବାପା କାଳି ଆଜ୍ଞା ନନା ବାପା ତୁ ବାହାଉ ଆଜ୍ଞା। କିନ୍ତୁ ତୁ ତ ଯୋଉ ଭଳିଆ ଦୁଛୁ ତତେ ସେଟା ଟୋକି ଦେଖିଲେ ଭେଟଣା ହେଇକି ମରିଯିବ। ଚୁଗୁଲିଆଟା ହିଷ୍ଟ୍ରିଆଟା କିରେ କିରେ ତୁ ତ ଯୋଉ କାଳିଆ ଭୂତା ଭଳିଆ ହେଇଛୁ ଜାପାନୀ ଭାଲୁ ବି ଏମିତି ଦିଶିବେନି। ତ ହିଷ୍ଟ୍ରିଆ ଗୁଣ୍ଡା ଯାଉନି। ବାପା କୁଆଡେ ଗଲା? ଚାଲ କୋଉଠି ବସିବି ଦେଖାରେ। ଏ ନନା ଆମର ଲାଇନ୍ ନାହିଁ। ଲାଇନ୍ ନାହିଁ ନା ଶୁଣା ବୋପା ପୁଅ ଶୁଣା ବିଲ୍ ବି ଦେଇପାରୁନୁ। କିଏ ତ ସେ ଆମ ଲାଇନ୍ ଦାଣ୍ଡ ଗୋଟେ ଗଡି ବାପା ଆମେ କାହିଁ ଲାଇନ୍ ଦେବୁ। ହଁ ଭଲ ହଉ ଚାଲ ଏଇ ଦାଣ୍ଡ ଗୋଟେ ବସ କିଏ ହଁ ଚେୟାର କ'ଣ କରିବେ କେଜାଣି ବୋପା ପୁଅ ଦୁଇଟା ମଦ ପିଇକି ବୁଲିଲେ କ'ଣ କରିବୁ। ଦେଖିକି ବସ ଢାଳ ବାଡ଼େଇ ଦେଖିବ ହଁ ଯା ଗଲୁ ସେ ଶଙ୍କରକୁ ଡାକିବୁ ଯା। ଭାଇର ଆସିଲେନି ବାହାଘର ହବ ବୋପା ବୋ ଚିଆର ଖାଲି ଦିଦିଟା ରଖିଛନ୍ତି ଆଉ ଆଳ କିଛି ନାହିଁ। ବସ ଏଇଠି ପାଖରେ ହଁ ଆସ ହଁ ଆୟୁଷ୍ମାନ ବାବୁ ଶଙ୍କର ବାବୁ ଏପଟେ ବସ ହଁ ବସ ଏପଟେ। ନନା କ'ଣ ଖାଇଥାନ୍ତେ ଟିକେ? ନାଇଁ ବାପା ଖାଲି ସେ ଶୁକୁଟା ବୋଉ ଘର ଭୋଜି ହେଇଥିଲା ଖାଇ ପେଟ ପୁରା ପ୍ରବଳ ଝାଡ଼ା। ଯଦି କ'ଣ ଟିକେ ପିଆ ବି ଆଇଟମ୍ ହେଇଥାନ୍ତା ଟିକେ ଫଳ ରସ ଦେବି କି? ସେରା କ'ଣ ଶୀତ ଦିନ ଭାଇନା ରେସନ ବୁଲି ଅଛି ସେରା ପୁଣି ଦବ। ଉପପତିଟା ମାହାଳିଆ ବେଲେ ଗୁହ ଖାଇଦବ ଫଳ ଭାଇନା ନାଇଁ। ବାପା ଶଙ୍କର ହଁ ନା ପୁଅଟା ତୋର ଦେଖିବାକୁ ବାପା ଭାରି ସୁନ୍ଦର ହେଲେ ବାପା ଟିକେ କଲର କମ ହେଲେ ବାପା ଝିଅ ଦେଖିବାକୁ ବାପା ରାଜକୁମାରୀ ଭଳିଆ ଝିଅ ଶଳା ସୁନ୍ଦର ଯେମିତି ରୂପ ସେମିତି ଗୁଣ ବି ସେମିତି। ଧନ ସମ୍ପତ୍ତି କଥା ଧନ ଚିନ୍ତା କରୁନି ଧନ ସମ୍ପତ୍ତିରେ ପୋତି ଦେବେ 3 ମହଲା ଘର ଗୋଟେ ବେଲି ଝିଅ ବାପା ମାଷ୍ଟର ଥିଲା
ଜେଜେ ବି ମାଷ୍ଟର ଥିଲା ଏବେ ଶଳା ପୁଅ ବି ମାଷ୍ଟର ଅଛି ହେଲେ ବାପା ପ୍ରୋବ୍ଲେମ ଟିକେ ଝିଅ ଦେଖିବାକୁ ଏତେ ସୁନ୍ଦର ହେଲେ ଟିକେ ସୂର୍ଯ୍ୟ ଟେରିଟା ଓହୋ ନା ଆରେ କଣ ହେଲା ମୋର ଧନ ସମ୍ପତ୍ତି ଦରକାର ନାହିଁ ନା ଆଉ? ମତେ ଖାଲି ସୁନ୍ଦର ପିଲା ଦରକାର ତୁ ତ ଶଳା ଟିକେ କଳା ମଇଁଷି ଭଳିଆ ଦୁଛୁ ତତେ ପୁଣି ସୁନ୍ଦର ବୁଝିଲ ବାପା ଶଙ୍କର ଏଟାର ହିଷ୍ଟ୍ରିଆ ଦୋଷ ବୋଧ ଅଛି ଆଉ ପିଲାଦିନୁ ଆଉ ଆଚ୍ଛା ବାପା କାଳିଆ ଆଜ୍ଞା ନା ବାପା ତମେ କାମ କଣ କରୁଛ ବିଚି ପ୍ଲାଣ୍ଟ ହେଲ୍ପର ଅଛି ଓହୋ ବାପା ପ୍ଲାଣ୍ଟ ହେଲ୍ପର ନୁହଁ ପ୍ଲାଣ୍ଟ ଇଞ୍ଜିନିୟର ଧନ ସମ୍ପତ୍ତି ମିଳିବ ତାକୁ ଟିକେ ବୁଝା ବୁଝୁ ବାପା ଠିକ ବୁଝୁ ହଁ ବାପା ହଁ ବାପା ଦରମା ଦରମା 5500 ଓହୋ ବାପା 5500 ନୁହଁ 53,000 ଆରେ ପଇସା ପୁରା ମିଳିବ ଆରେ ନନା ଯାଉ ସବୁ କହିବୁ ଯାହା କରିବି ମୁଁ ତମେ ଜମା ବ୍ୟସ୍ତ ହବା ଦରକାର ନାହିଁ। ବାପା ଶଙ୍କରା ହଁ ନା ତମର ବିଲ ବାଡ଼ି ବାପା କଣ ଅଛି ବିଲ ବାଡ଼ି କଥା ନା ଟୋଟାଲି ଚିନ୍ତା କରନି ହାଁ ଏତେ ଅଛି ବିଲ ବାଡ଼ି ଟୋଟାଲି ଅଭାବ ନାହିଁ ହାଁ ମୋ ଜେଜ ଅମଳରେ ହଁ 20 ବାଟି ବିଲ ଆଉ ମୋ ବାପା ଅମଳରେ ହଁ 2 ବାଟି ବିଲ ଓ ଦରକାର ଆଉ ମୋ ବେଳକୁ ହଁ 15 ମାଣ ବିଲ ହାଁ ଆଉ ମୋ ପୁଅ ବେଳକୁ ହଁ ବାଳ ନାହିଁ କିରେ ଶଳେ ବାପା ପୁଅ ଦିଟାଙ୍କ ମଦ ପିଇକି ଉଡ଼େଇ ଦେଇଛ ସେଇ ବାପା ଉଡେଇଛି ସେଇ ମୋ ବାପା ଉଡେଇ ଦେଇଛି ହଉ ବାପା ବେଶ ଯାହା କରିବି ମୁଁ କରିବି ଶୁଣୁ ବାପା ନା। ତମେ ହଉଛ ଜଣେ ବିଜନେସ୍ ବାପା ତମେ ବିଜନେସ ମ୍ୟାନ ହେଇଗଲାଣି ମୁଁ ଜାଣିନି ନନା ଜାଣିଥିବେ ଆଜି କଣ କହିଲେଣି ତମର ଦରମା ହଉଛି ମାସକୁ 1.5 ଲକ୍ଷ ଟଙ୍କା ମାସକୁ 1.5 ଲକ୍ଷ ଟଙ୍କା ମୁଁ ଜାଣି ଏବେ ନନା ଜାଣିଥିବେ ନନା ହଁ ଦରମା ତ ବଢିଲାଣି ହୁଁ ଆଉ ଯଦି ନକ୍ଷେ ବଢିଯାଆନ୍ତା ବାଛୁରୀ ସେ ହଉଛି ଖଳାରେ ତମ କଥା ଦେ ମୁଁ ବାଳରେ ଶଳା ଆମର ଗେନ୍ଧା ନାହିଁ 1.5 ଲକ୍ଷ ଟଙ୍କା ଆରେ ତୁ ଘରଟା ତ ବିକିଲୁ ଜାଗାଟା ତ ବିକିଲୁ କିଏ ଟଙ୍କା 2000 ମତେ ତ ବିକିଲୁ ଓହୋ କାଳିଆ ବାପା ତୁ କାହିଁ ବ୍ୟସ୍ତ ହଉଛୁ ବାପା ଉପରେ ଘର ରହିଲେ କ'ଣ ହବ ଯାହା କରିବି ମୁଁ କରିବି କିଏ କହିଲା ଏ ଘର ତମର ନାହିଁ ବୋଲି ଖାଲି ଏଇ ଘର ନୁହଁ ସେ ସାଇ ପଡ଼ିଶାର 2ଟା ଘର ବି ତମର ଏପଟ ସାଇ ପଡ଼ିଶା 2ଟା ଘର ବି ତମର ତୁ କାହିଁ ବ୍ୟସ୍ତ ହଉଛୁ ଯାହା କରିବି ମୁଁ କରିବି ମୂଳରୁ ଆମର କିଛି ନାହିଁ ଆଗକୁ ନେଇ କହ ମୂଳରୁ ଆମର କିଛି ନାହିଁ ତୁ କଣ ସବୁ କରିଦେବୁ ତୁ କଣ ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ ବେଦୁ ଶଳା ନନା ଚୋର ବାଜିଗଲା ନାଇଁ ବାପା ପିଲା ଲୋକ ବାୟା ବୁଦ୍ଧି ଯାହା କରିବି ମୁଁ କରିବି ହେଲେ ବାପା ଟଙ୍କା 5,000 ଆଉ ଟିକେ ଅଧିକ ଦବ ଛାଡ଼ ଯ ପିନ୍ଧିକି ବାହାର ଝିଅ ଦେଖିବାକୁ ଯିବା ଗୋଟେ ପାଲା କରୁଛନ୍ତି ଶଳା ବୁଢା ମୁଁ ବାହା ହେବି ସିଏ ଖାଲି କୁତୁ ହଉଛି ହିଷ୍ଟ୍ରି ପକୋଡା ପ୍ରକୃତି ତାର ଆଉ ଗଲନି ଯା ତୁ ପିନ୍ଧିକା ଯିବୁ ଯା ଏଇଟା ତ ଗୋଟେ ଭଦ୍ର ଲୋକଟା ଶଳା ଶ୍ୱଶୁର ପିଲା ଦିଟା କୁଆଡ଼େ ଗଲେ ଶଳା ଦାଣ୍ଡ ଦୁଆରେ ବସେଇ ଦେଇକି ବୋଧେ ମାଳ ପକେଇକି ଗଳୁଛନ୍ତି ସବୁ ବାହାଘର କରିବେ କି ଜାଣି ଶଳା ଆସନ୍ତା ନନା ଯିବା ଶଳା ବାହା ହେବେ ନା କ'ଣ କରିବେ ଦିଟା ଚାଲ ଆସ ଚାଲ ସିଧା ଯାଉନୁ ଶୋଇ ବଇଠି ଚାଲ ଝିଅଟା ଭଲ ହେଇଥିବ ନନା ଆସନ୍ତୁ ନନା ଆସ ଆଚ୍ଛା ବିକାଶ ବାବୁ ହଁ ନନା ପୁଅକୁ ତ ଆମର ଦେଖିଲେ ଆଜ୍ଞା ନନା ଏବେ ଯାହା ପଇସା ଅଛି ପଚାରନ୍ତୁ
ପୁଅ ତମେ ସବୁ ପାଠଶାଠ କ'ଣ ପଢ଼ିଛ? ବିକାଶ ବାବୁ ପୁଅ ଆମର BA କମ୍ପ୍ଲିଟ୍ କରିଛନ୍ତି ଆଉ ଇଞ୍ଜିନିୟର ତ ଅଛନ୍ତି ପ୍ଲାଣ୍ଟ ଇଞ୍ଜିନିୟର ତ ମାସକୁ 50,000 ଦରମା। ପୁରା ଆଉ ତମର ବିଲବାଡ଼ି ସବୁ କ'ଣ ଅଛି? ବିଲବାଡ଼ି ଆମର ଓ ବିକାଶ ବାବୁ ତମେ ଟେନସନ୍ କାହିଁ ନେଉଛ? ବିଲ କମ ସେ କମ 1.5 ବାଟ ନୁହେଁ ଆଉ ଘର ଓ ବିକାଶ ବାବୁ କି ଘର ତମ ଘର ପାଖରେ କିଛି ନୁହଁ ଶୁଣ ରାଜଉଆସ ଭଳିଆ ଘର। ବିକାଶ ବାବୁ ଝିଅ ଯଦି ତମର ଯିବ ନା ପୁରା ରାଣୀ ଭଳିକା ରହିବ। ଶଙ୍କରବାବୁ ସତରେ? କେଜାଣି ମୁଁ କାହିଁ ଜାଣିନି କିନ୍ତୁ ନନା କହୁଛନ୍ତି ସତ ହେଇଥିବ। କିଛି ତ ଜାଣିନ, କ'ଣ ପାଇଁ ଝିଅ ଦେଖିବାକୁ ଆସିଛ? ବାବା ଶଙ୍କର ତୁ ମୋତେ ଫସେଇ ବୋଧେ ଜାଣା ପଡ଼ିଲା। ନା ନା ତମେ ବି ଯାହା ପଚାରିବା କଥା ମୋ ଝିଅକୁ ପଚାରିବ। ସୀମା ଏ ବା ସୀମା। କୃଷ୍ଣ ଭଗବାନ ହିଷ୍ଟ୍ରିଆ ତ ଥିଲା ନା ଶଙ୍କର ପୁଅକୁ ସମ୍ଭାଳ ଶଙ୍କର ଏ ବାବା କାଲି ଦେଇଯିବ ଉତ୍ତେଜିତ। ନା ବରାକୁ ଆଳୁ ଚପ ସକାଳେ ଆଚ୍ଛା ମା କହିଲ ତମକୁ ରୋଷେଇ ସବୁ କ'ଣ କ'ଣ ଆସୁଛି? ମତେ ସବୁ ଆସୁଛି। ଚିକେନ ରୋଷେଇ ଆସୁଛି ଟି? ଚିକେନ କରିବେନି ଆଉ ସବୁ କରିବେ। ଆଚ୍ଛା ମା ମାଛ ତରକାରୀ ଆସୁଛି ଟି? ମାଛ କରିବେନି ଆଉ ସବୁ କରିବେ। ଆଚ୍ଛା ମା ତୋର ତ ଚିକେନ ଆସୁନି କି ମାଛ ଆସୁନି ଆଉ କଣଟା ଆସୁଛି? ପାଣି ଗରମ କରିପାରିବି, ଆଳୁ ସିଝେଇ ପାରିବି, ଅଣ୍ଡା ସିଝେଇ ପାରିବି। ଏତେ ସବୁ ଆସୁଛି ଟି ମୁଁ ରାଜି। ଆଉ ପାଠ କେତେ ପଢିଛ? ମୁଁ ପାଠ ନା ପ୍ରବଳ ସାର୍ଟିଫିକେଟ ନାହିଁ ଆଉ। ସାର୍ଟିଫିକେଟ ନାହିଁ ମାନେ ମୁଁ ସାହାଯ୍ୟ ଦେବି କାହିଁକି ସମ୍ପତ୍ତି ମିଳିଲା ହଉ ହେଲା ଝିଅ ଆମର ପସନ୍ଦ ଏ ପୁରା ଲକ୍ଷ୍ମୀଙ୍କ ଜେରକ୍ସ କପି ଆଉ ଆମ ଘର ଲୋକର ସବୁ କରିଦେବ। ଆଚ୍ଛା ବାବା ଶଙ୍କର ନା ଦେଖିବି ସବୁଠି ଝିଅକୁ ଛାଡ଼ିବ ମାନେ ତୁମ ରାଣୀ ହେଇ ଝିଅ ରହିବ। ଆଉ କଣ ମିଠା ପିଠା ଜାଣିନଥିଲା ଅନ୍ୟ ଆଳୁ ଚୁଟି ଖ ଭାଇ ତୁ ଆଉ ଭଲ ଅଛି ଆଉ ତ ବାହାଘର ତ ମୋର ହୋଇପାରିବି ମୁଁ ଆସିଛି ଆଉ ବର ଆସୁନି ନା ଚାଲି ଦେଖିବ ତୁ ବର କିଣିକି ଆରେ ବିଶ୍ୱ ତୁ ବାବା ନମସ୍କାର ଝିଅର ବାହାଘର ତ ସେଥିପାଇଁ ମୁଁ ହୋଇପାରିବି। ତୁ ଆସିଲି ଭଲ କଲୁ। ଏଇ ହଉଛନ୍ତି ଆମ ଜୋଇ ପୁଅ, ଏଇ ହଉଛନ୍ତି ତାଙ୍କ ବାପା। ସେ ହଉଛି ସେ ଆମ ମୋ ପୁଅ। ଓ ତ ଇଏ ମୋ ଭଉଣୀକୁ ମ୍ୟାରେଜ କରିବେ। ଆଚ୍ଛା ପାଠ କ'ଣ ପଢିଛ? ପୁଅ ଆମର ପ୍ଲାଣ୍ଟ ଇଞ୍ଜିନିୟର ଅଛନ୍ତି। ୱାଓ ପ୍ଲାଣ୍ଟ ଇଞ୍ଜିନିୟର। ଆଚ୍ଛା ତାହେଲେ କିଛି ମଦ ଅଭ୍ୟାସ? ନାଇଁ ସେମିତି କିଛି ମଦ ଅଭ୍ୟାସ ନାହିଁ। ସତରେ ସତରେ କି ପ୍ଲାଣ୍ଟ ଇଞ୍ଜିନିୟର? ଆଚ୍ଛା ବାପା କେବଳ ଏଇ 2 ଜଣ ଆସିଥିଲେ ନା ଆଉ ଜଣେ ମଧ୍ୟସ୍ଥି ଆସିଥିଲେ। ମଧ୍ୟସ୍ଥି ଆସିଛନ୍ତି? ବୁଝିଲ ବାପା ତମ ଲାଟ୍ରିନ୍ଟା ଟିକେ ସଫା କେବଳ ଲାଟ୍ରିନ୍ ପରିଷ୍କାର ନୁହଁ ବା ସବୁ କିଛି ପରିଷ୍କାର ହେଇଯିବ। ବାପା କିଏ ମୁଁ ଜାଣିପାରିନି ଇଏ ଅନ୍ୟମାନଙ୍କର ଜୀବନ ବର୍ବାଦ କରିବାକୁ ଏଠିକି ଆସିଛ। ବୁଢା ଲୋକ